श्रोता बंधु आमे पाठ करुचे श्रीमद् भगवद गीतार चतुर्थ अध्याय चतुर्थ श्लोक कथित अर्जुनक प्रश्नर उत्तर रे भगवान तांको जन्मर दिव्यता संपर्क वर्णना कले वर्तमान निज पक्षर निष्काम कर्मर तत्व कहिबा उद्देश्य रे से निज जन्मर दिव्यता दर्शाइबा संगे संगे निज कर्मर दिव्यता जानिबार महात्म्य मध्य कहुछन्ति। श्लोक नंबर 9 जन्म कर्म च मे दिव्यम् एवं यो वेत्ति तत्त्वतः त्यक्त्वा देहं पुनर्जन्म नैति मामेति सोऽर्जुन। एहर आक्षरिक अर्थ हेला हे अर्जुन मोर जन्म ओ कर्म दिव्य जेउ मनुष्य तत्त्वतः एक कथा जाणि जाए अर्थात दृढ़ भावे स्वीकार करे से देह त्याग करी आउ पुनर्जन्म प्राप्त हुए नाही बरं मते प्राप्त हुए। व्याख्या जन्म कर्म चमे दिव्यम भगवान जन्म मृत्युरु सर्वथा ऊर्ध्वरे से अज ओ अविनाशी तांकर मनुष्य शरीर धारण साधारण मनुष्यक परि नुहे से कृपा करी प्रत्येक जीवंक हित निमन्ते स्वतंत्रता पूर्वक मनुष्यादि रूपरे जन्मग्रहणर लीला करन्ते। तांकर जन्म कर्मवश नुहे से निज इच्छानुसारे शरीर धारण करती जीवंक शरीर जेपरी हाड़ मांसरे तियारी भगवानक साकार विग्रह सेपरी नुहे जीवमानंकर शरीर पाप पुण्यमय अनित्य रोगग्रस्त लौकिक विकारी ओ पांच भौतिक अटे एवं ताहा रज बीर्जरु उत्पन्न हुए किंतु भगवानक विग्रह पाप पुण्य रहित नित्य अनामय अलौकिक विकार रहित परम दिव्य एवं ताहा प्रकट हुए। अन्यान्य जीवंक अपेक्षा देवगणंक शरीर मध्य दिव्य किंतु भगवानक शरीर ताहाठारु आहुरी विलक्षण एवं ताहाकु देखिबा पाई देवगण मध्य सर्वदा लालायित। भगवान जेतेबेले श्रीराम एवं श्रीकृष्ण रूपरे धराधामरे अवतीर्ण हेले सेतेबेले माता कौशल्या ओ देवकीक गर्भरु से जात न होई प्रथमे से माँकु निज शंख चक्र गदा पद्मधारी स्वरूपर दर्शन दिले पुनश्च माँक प्रार्थना स्वीकार करि बालक रूपरे लीला कले। एठारे श्रीरामंक जन्मचरितरे गोस्वामी तुलसीदास कहुछन्ति दीन दयालु कौशल्या हितकारी मुनिमन हरणकारी भगवान श्रीरामचंद्र प्रकट हेबा देखि माता कौशल्या पुलकित होइ उठिले भगवानकर नीलजिमुत परि सुंदर कांतिरे नेत्र विमोहित होइ जाउथिला। से चतुर्भुजरे शंख चक्र गदा ओ पद्म धारण करिथिले तथा दिव्य आभूषण ओ वर्णमाला परिधान करिथिले तांकर नेत्र विशाल थिला एहिपरि शोभासागर तथा खर हंतक भगवान प्रकट हेले। माताकर पूर्वबुद्धि बदली जीवारु से कहिले हे पुत्र एही रूप संवरण करि एथर बाल्यलीला आरंभ कर मो पाई बाल्यलीलार सुख परम अनुपम हेब। एवं माताक कथाकु शुणी प्रभु शिशु रूप धारण करिथिले। जेतेबेले श्रीकृष्ण चरित आरंभ हेला माता देवकी कहिले विश्वात्मन शंख चक्र गदा ओ पद्मरे सुशोभित निजर चतुर्भुज संपन्न अलौकिक दिव्य रूपकु एबे संवरण करंतु तापरे माता पिता देखु देखु भगवान निज माया द्वारा तत्काल एक साधारण शिशु रूप धारण कले पित्रोह संपश्यतोह सद्यो विभूव प्राकृतः शिशु। भगवान श्रीराम स्वधान प्रस्थान कला बेले अंतर्ध्यान होइगले साधारण जीवंक परि शरीर परि तांक शरीर एठारे रहिला नाही बरं से शरीररे सशरीररे निज धामकु चालिगले। महामती भगवान श्रीराम पितामह ब्रह्मांक वचन शुणि एवं तदनुसारे स्थिर करि तीन भाईंक समेत सशरीररे वैष्णव तेजरे प्रवेश कले। धारणा और ध्यान निमन्ते अत्यंत मंगलमय निजर से ही लोकाभिराम मोहिनी मूर्ति को जोगधारणा जनित अग्नि द्वारा भस्म नकरी भगवान सशरीर रे स्वधाम रे प्रवेश कले। भगवान को विग्रह विषय रे महामुनि वाल्मीकि भगवान श्रीराम को कहिथिबा कथा हेला जेउ माने आपणंकु जानिबार अधिकारी सेई माने ही जानंती जे आपणंक देह चिदानंदमय एवं विकार रहित
ଆପଣ ଦେବତା ଓ ସନ୍ଥମାନଙ୍କ କାର୍ଯ୍ୟ ନିମିତ୍ତ ଦିବ୍ୟ ନରତନୁ ଧାରଣ କରି ପ୍ରାକୃତ ଶରୀରଧାରୀ ରାଜାଙ୍କ ପରି ଲୀଳା କରୁଛନ୍ତି। ଏକଦା ସନକାଦି ଋଷି ବୈକୁଣ୍ଠ ଧାମରେ ପ୍ରବେଶ କଲାବେଳେ ଦ୍ୱାରପାଳ ସେମାନଙ୍କୁ ପ୍ରବେଶ କରିବା ପାଇଁ ବାରଣ କଲେ, ତେଣୁ ସେମାନେ ଅଭିଶାପ ଦେଲେ। ନିଜ ଅନୁଚରଙ୍କ ଦ୍ୱାରା ସନକାଦିଙ୍କର ଅପମାନ ହେବାର ଜାଣି ଭଗବାନ ନିଜେ ସେଠାକୁ ଆସିଲେ। ସେ ସମୟରେ ଭଗବାନଙ୍କୁ ଦର୍ଶନ କରି ସନକାଦିଙ୍କର ଅତି ଚମତ୍କାର ସ୍ଥିତି ହେଲା। ସେମାନେ ଭଗବାନଙ୍କ ଚରଣାବିନ୍ଦରେ ପ୍ରଣାମ କଲେ। ପ୍ରଣାମ କରିବାରୁ କମଳ ନେତ୍ର ଭଗବାନଙ୍କ ଚରଣ କମଳର ପରାଗ ମିଶ୍ରିତ ତୁଳସୀ ମଞ୍ଜରୀର ସୁଗନ୍ଧଯୁକ୍ତ ବାୟୁ ସେମାନଙ୍କ ନାସରନ୍ଧ୍ରରେ ପ୍ରବେଶ କରି ସେହି ଅକ୍ଷର ପରମାତ୍ମାଙ୍କଠାରେ ନିତ୍ୟସ୍ଥିତ ଜ୍ଞାନୀ ମହାପୁରୁଷଙ୍କ ଚିତ୍ତ ଓ ଶରୀରକୁ ମଧ୍ୟ ବିକ୍ଷୁବ୍ଧ କରିଦେଲା। ଶବ୍ଦାଦି ବିଷୟ ମଧ୍ୟରୁ ଗନ୍ଧରେ ମନକୁ ଆକୃଷ୍ଟ କଲା ଭଳି ଏତେ ଅସାଧାରଣ ଶକ୍ତି ନାହିଁ, କିନ୍ତୁ ଭଗବାନଙ୍କ ଚରଣ କମଳର ଗନ୍ଧ ଦ୍ୱାରା ନିରନ୍ତର ପରମାତ୍ମା ସ୍ୱରୂପରେ ମଗ୍ନ ସନକାଦିଙ୍କ ଚିତ୍ତରେ ମଧ୍ୟ ଚାଞ୍ଚଲ୍ୟ ଖେଳିଗଲା। କାରଣ ତାହା ପୃଥିବୀର ବିକାର ରୂପକ ଗନ୍ଧ ନଥିଲା, ତାହା ଥିଲା ଦିବ୍ୟ ଗନ୍ଧ। ସେହିପରି ଭଗବାନଙ୍କ ବିଗ୍ରହର ପ୍ରତ୍ୟେକ ବସ୍ତୁ ଦିବ୍ୟ, ଚିନ୍ମୟ ଓ ବିଲକ୍ଷଣ। ଭଗବାନଙ୍କ ଲୀଳାର ଶ୍ରବଣ, ପଠନ, କୀର୍ତ୍ତନ, ସ୍ମରଣ ଇତ୍ୟାଦିରେ ଅନ୍ତଃକରଣ ନିର୍ମଳ ଓ ପବିତ୍ର ହୁଏ ଏବଂ ଅଜ୍ଞାନ ଦୂର ହୋଇଯାଏ। ଏହା ଭଗବାନଙ୍କ କର୍ମର ଦିବ୍ୟତା। ଜ୍ଞାନ ସ୍ୱରୂପ ଶଙ୍କର, ବ୍ରହ୍ମା, ସନକାଦି ଋଷି, ଦେବର୍ଷି ନାରଦ ପ୍ରଭୃତି ମଧ୍ୟ ତାଙ୍କ ଲୀଳା ଗାନ କରି ଓ ଶ୍ରବଣ କରି ମୁଗ୍ଧ ହୋଇଯାଆନ୍ତି। ଭଗବାନ ଅବତୀର୍ଣ୍ଣ ହୋଇ ଯେଉଁ ଯେଉଁ ସ୍ଥାନରେ ଲୀଳା କରିଥିଲେ, ଆସ୍ତିକ ଭାବରେ ଶ୍ରଦ୍ଧା ଓ ପ୍ରେମପୂର୍ବକ ସେଠାରେ ବସବାସ କଲେ ଏବଂ ସେହି ସ୍ଥାନଗୁଡ଼ିକୁ ଦର୍ଶନ କଲେ ମଧ୍ୟ ମନୁଷ୍ୟର କଲ୍ୟାଣ ହୁଏ। ଭଗବାନ ପ୍ରତ୍ୟେକ ଜୀବଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଅବତାର ଗ୍ରହଣ କରି ଲୀଳା କରନ୍ତି, ତେଣୁ ତାଙ୍କ ଲୀଳା ଚରିତ୍ରର ପଠନ ପାଠନ ଓ ଶ୍ରବଣ ଚିନ୍ତନ ଦ୍ୱାରା ସ୍ୱାଭାବିକ ଭାବେ ମନୁଷ୍ୟର ଉଦ୍ଦେଶ୍ୟ ସଫଳ ହୋଇଯାଏ। ଚତୁର୍ଥ ଶ୍ଳୋକରେ ଅର୍ଜୁନ ଭଗବାନଙ୍କୁ କେବଳ ତାଙ୍କ ଜନ୍ମ ବିଷୟରେ ପଚାରିଥିଲେ, କିନ୍ତୁ ଏଠାରେ ଭଗବାନ ଅର୍ଜୁନ ପଚାରି ନଥିଲେ ମଧ୍ୟ ନିଜ ପକ୍ଷରୁ କର୍ମ ବିଷୟରେ କହୁଛନ୍ତି। ଏ କଥାରୁ ଭଗବାନଙ୍କ କହିବାର ଉଦ୍ଦେଶ୍ୟ ଜଣାପଡ଼ୁଛି। ମୋର କର୍ମ ଯେପରି ଦିବ୍ୟ, ତୁମର କର୍ମ ମଧ୍ୟ ସେହିପରି ଦିବ୍ୟ ହେବା ଉଚିତ। ମନୁଷ୍ୟର ଜନ୍ମ ସିନା ଦିବ୍ୟ ହୋଇପାରିବ ନାହିଁ, କିନ୍ତୁ ତାର କର୍ମ ନିଶ୍ଚିତ ଭାବେ ଦିବ୍ୟ ହୋଇପାରିବ, କାରଣ ସେହି ଉଦ୍ଦେଶ୍ୟରେ ହିଁ ମନୁଷ୍ୟ ଶରୀର ମିଳିଛି। ଯୋଗ ଦ୍ୱାରା କର୍ମରେ ଦିବ୍ୟତା ଆସେ। ଯେଉଁ କର୍ମଗୁଡ଼ିକ ବନ୍ଧନକାରକ ହୁଏ, ସେଗୁଡ଼ିକରେ ଦିବ୍ୟତା ଆସିଗଲେ ସେଗୁଡ଼ିକୁ ମୁକ୍ତିଦାୟକ ହୋଇଯାଆନ୍ତି। କର୍ମ ଦିବ୍ୟ ହେଲେ ପ୍ରଥମତଃ କର୍ତ୍ତା ସେହି କର୍ମରେ ବାନ୍ଧି ହୁଏ ନାହିଁ, ଦ୍ୱିତୀୟତଃ ସେ ପୂର୍ବକୃତ କର୍ମରେ ବାନ୍ଧି ହୁଏ ନାହିଁ, ଅର୍ଥାତ୍ ସେଥିରୁ ମଧ୍ୟ ମୁକ୍ତ ହୋଇଯାଏ, ତୃତୀୟତଃ ତାଦ୍ୱାରା ସମ୍ପାଦିତ କର୍ମରେ ଅନ୍ୟମାନଙ୍କର ମଧ୍ୟ ସ୍ୱତଃ ହିତ ହୁଏ। ଗଭୀର ଭାବେ ବିଚାର କଲେ ଜଣାଯାଏ ଯେ ଉତ୍ପତ୍ତି ବିନାଶଶୀଳ ବସ୍ତୁ ସହିତ ସମ୍ବନ୍ଧ ମାନିବାରୁ ହିଁ କର୍ମରେ ମଳିନତା ଆସେ ଏବଂ ତାହା ବନ୍ଧନକାରକ ହୁଏ। ବିନାଶୀ ସହିତ ସମ୍ବନ୍ଧ ସ୍ୱୀକାର କରିବାରୁ ଅନ୍ତଃକରଣ କର୍ମ ଓ ପଦାର୍ଥ ମଳିନ ହୋଇଯାଏ ଏବଂ ବିନାଶୀ ସହିତ ସ୍ୱୀକାର କରାଯାଇଥିବା ସମ୍ବନ୍ଧ ଦୂର ହୋଇଗଲେ ଏସବୁ ସ୍ୱତଃ ପବିତ୍ର ହୋଇଯାଏ। ଅତଏବ ବିନାଶୀ ସହିତ ସ୍ୱୀକୃତ ସମ୍ବନ୍ଧ ହିଁ ମୂଳ ପ୍ରତିବନ୍ଧକ ଏବଂ ୟୋ ବ୍ୟତି ତତ୍ତ୍ୱତଃ। ଅଜନ୍ମା, ଅବିନାଶୀ ତଥା ସମସ୍ତ ପ୍ରାଣୀଙ୍କର ଈଶ୍ୱର ହୋଇ ମଧ୍ୟ ଭଗବାନ ଜୀବଙ୍କ ହିତ ନିମନ୍ତେ ନିଜ ପ୍ରକୃତିକୁ ଅଧୀନ କରି ସ୍ୱତନ୍ତ୍ର ଭାବେ ଯୁଗେ ଯୁଗେ ମନୁଷ୍ୟାଦି ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଏହି ତତ୍ତ୍ୱକୁ ଜାଣିବା ଅର୍ଥାତ୍ ଦୃଢ଼ ଭାବେ ସ୍ୱୀକାର କରିବା ହିଁ ଭଗବାନଙ୍କ ଦିବ୍ୟତାକୁ ଜାଣିବା। ସମସ୍ତ କ୍ରିୟା କରୁଥିଲେ ମଧ୍ୟ ଭଗବାନ ଅକର୍ତ୍ତା, ଅର୍ଥାତ୍ ତାଙ୍କଠାରେ କର୍ତ୍ତୃତ୍ୱାଭିମାନ ନାହିଁ ଏବଂ କୌଣସି କର୍ମରେ ମଧ୍ୟ ତାଙ୍କର ସ୍ପୃହା ନାହିଁ। ଏହି ତତ୍ତ୍ୱକୁ ଜାଣିବା ହିଁ ଭଗବାନଙ୍କ କର୍ମର ଦିବ୍ୟତାକୁ ଜାଣିବା। ଯେପରି ଭଗବାନଙ୍କ ଜନ୍ମ ହେବାରେ ଜୀବଙ୍କ ପ୍ରତି ହିତେଶିତା ଓ କର୍ମ ପ୍ରତି ନିର୍ଲିପ୍ତତା ନାହିଁ, ତ ସେହିପରି ମନୁଷ୍ୟ ଅନ୍ତରରେ ବି ଜୀବମାନଙ୍କ ପ୍ରତି ହିତେଶିତା ଓ କର୍ମରୁ ନିର୍ଲିପ୍ତତା ଆସିବା ଉଚିତ। ବାସ୍ତବରେ ଏହିପରି ଭାବ ହେବା ହିଁ ଭଗବାନଙ୍କ ଜନ୍ମ ଓ କର୍ମର ତତ୍ତ୍ୱକୁ ଜାଣିବା। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି। ଭଗବାନଙ୍କ ପାଇଁ ତ୍ରୈଲୋକ୍ୟରେ କିଛି କରିବା ଓ ପାଇବା ବାକି ନାହିଁ, ତଥାପି ସେ କେବଳ ଜୀବମାନଙ୍କର ଉଦ୍ଧାର ନିମନ୍ତେ କୃପା କରି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି।
ଏବଂ ନାନା ପ୍ରକାର ଅଲୌକିକ ଲୀଳା କରନ୍ତି। ସେହିସବୁ ଅଲୌକିକ ଲୀଳାର କୀର୍ତ୍ତନ ଶ୍ରବଣ ପଠନ ପାଠନ ଓ ସ୍ମରଣ କଲେ ତାଙ୍କ ସହିତ ସମ୍ବନ୍ଧ ହୁଏ। ଭଗବାନଙ୍କ ସହିତ ସମ୍ବନ୍ଧ ହେଲେ ପୁନର୍ଜନ୍ମ ହୁଏ ନାହିଁ, ଅର୍ଥାତ୍ ମନୁଷ୍ୟ ଜନ୍ମ ମରଣ ରୂପକ ବନ୍ଧନରୁ ମୁକ୍ତ ହୋଇଯାଏ। ବାସ୍ତବରେ କର୍ମ ବନ୍ଧନକାରକ ନୁହେଁ। କର୍ମରେ ଯେଉଁ ବନ୍ଧନ ଶକ୍ତି ଅଛି ତାହା କେବଳ ମନୁଷ୍ୟ ଦ୍ୱାରା ସୃଷ୍ଟ। କାମନା ପୂର୍ତ୍ତି ନିମନ୍ତେ ଆସକ୍ତିପୂର୍ବକ ନିଜ ପାଇଁ କର୍ମ କରିବାରୁ ହିଁ ମନୁଷ୍ୟ କର୍ମରେ ବାନ୍ଧି ହୋଇଯାଏ। କାମନା ଯେତେ ବଢ଼େ ସେ ପାପକର୍ମରେ ସେତେ ପ୍ରବୃତ୍ତ ହୁଏ। ଏହି ଉପାୟରେ ତାର କର୍ମ ଅତ୍ୟନ୍ତ ମଳିନ ହୋଇଯାଏ, ଫଳରେ ସେ ବାରମ୍ବାର ନୀଚ ଜୋନିରେ ଓ ନରକରେ ପଡ଼େ। ସେ ଯଦି ଅନ୍ୟମାନଙ୍କର ସେବା ଉଦ୍ଦେଶ୍ୟରେ ନିଷ୍କାମ ଭାବରେ କର୍ମ କରେ ତେବେ ତା କର୍ମରେ ଦିବ୍ୟତା ଓ ଅଲୌକିକତା ଆସିବାରେ ଲାଗେ। କାମନା ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲେ ତାହାର କର୍ମ ଦିବ୍ୟ ହୋଇଯାଏ, ଅର୍ଥାତ୍ ତାହା ବନ୍ଧନକାରକ ହୁଏ ନାହିଁ, ଫଳରେ ତାର ପୁନର୍ଜନ୍ମର ପ୍ରଶ୍ନ ଉଠେ ନାହିଁ। ମାମେତି ସ୍ୱର୍ଜୁନ, ନାଶବାନ କର୍ମ ସହିତ ସମ୍ବନ୍ଧ ରଖିବାରୁ ନିତ୍ୟ ପ୍ରାପ୍ତ ପରମାତ୍ମା ମଧ୍ୟ ଅପ୍ରାପ୍ତ ଭଳି ପ୍ରତୀୟମାନ ହୁଅନ୍ତି। ନିଷ୍କାମ ଭାବରେ କେବଳ ପରହିତ ଉଦ୍ଦେଶ୍ୟରେ ସମସ୍ତ କର୍ମ କଲେ କର୍ମ ପ୍ରବାହ ସଂସାର ଆଡ଼କୁ ଚାଲିଯାଏ ଏବଂ ନିତ୍ୟପ୍ରାପ୍ତ ପରମାତ୍ମାଙ୍କୁ ଅନୁଭବ କରିହୁଏ। ଜୀବଙ୍କ ଉପରେ ଅଶେଷ କୃପା କରିବା ହିଁ ଭଗବାନଙ୍କ ଜନ୍ମର ଏକମାତ୍ର କାରଣ। ଭଗବାନଙ୍କର ଜନ୍ମ ସମ୍ବନ୍ଧୀୟ ଏହି ଦିବ୍ୟତାକୁ ଜାଣିଲେ ତାଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ଭକ୍ତିରେ ଭଗବାନ ମିଳନ୍ତି। ଭଗବାନଙ୍କ କର୍ମର ଦିବ୍ୟତା ଜାଣିବା ଫଳରେ ମନୁଷ୍ୟର କର୍ମ ମଧ୍ୟ ଦିବ୍ୟ ହୋଇଯାଏ, ଅର୍ଥାତ୍ ତାହା ବନ୍ଧନକାରକ ହେବା ପରିବର୍ତ୍ତେ ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ କଲ୍ୟାଣକାରକ ହୁଏ, ଫଳରେ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇ ଭଗବତ ପ୍ରାପ୍ତି ହୋଇଯାଏ। ପରିଶିଷ୍ଟ ଭାବ, ନିଷ୍କାମ ଭାବରେ କେବଳ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କର୍ମ କଲେ କିମ୍ବା ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କଲେ ସେହି କର୍ମ ଦିବ୍ୟ ଓ ମୁକ୍ତିଦାୟକ ହୁଏ। ମାତ୍ର କାମନା ପୂର୍ବକ ନିଜ ପାଇଁ କରାଯାଉଥିବା କର୍ମ ମଳିନ ଓ ବନ୍ଧନକାରକ ହୋଇଯାଏ। କର୍ମରେ କର୍ତ୍ତୃତ୍ୱ ନ ରହିବା ହିଁ ଦିବ୍ୟତା। ନିଜ ପାଇଁ କର୍ମ ନ କଲେ କର୍ତ୍ତୃତ୍ୱ ରହେ ନାହିଁ। ଭଗବାନଙ୍କର ସବୁଠୁ ଛୋଟ ଓ ସବୁଠୁ ବଡ଼ ପ୍ରତ୍ୟେକ କ୍ରିୟା ଲୀଳା ଅଟେ। ଲୀଳାରେ ଭଗବାନ ସାଧାରଣ ମନୁଷ୍ୟଙ୍କ ପରି କ୍ରିୟା କରୁଥିଲେ ମଧ୍ୟ ନିର୍ଲିପ୍ତ ରହନ୍ତି। ଭଗବାନଙ୍କର ଲୀଳା ଅତ୍ୟନ୍ତ ଦିବ୍ୟ। ଏହି ଦିବ୍ୟତା ଦେବତାମାନଙ୍କ ଦିବ୍ୟତା ଠାରୁ ମଧ୍ୟ ଅସାଧାରଣ। ଦେବତାମାନଙ୍କ ଦିବ୍ୟତା ମନୁଷ୍ୟଙ୍କ ଦିବ୍ୟତା ଅପେକ୍ଷା ଅଧିକ ହୋଇଥିବାରୁ ସାପେକ୍ଷ ଓ ସୀମିତ, କିନ୍ତୁ ଭଗବାନଙ୍କ ଦିବ୍ୟତା ନିରପେକ୍ଷ ଓ ଅସୀମ। ଯଦି ବା ଜୀବନ୍ମୁକ୍ତ ତତ୍ତ୍ୱଜ୍ଞ ଓ ଭଗବତ୍ପ୍ରେମୀ ମହାପୁରୁଷଙ୍କ କ୍ରିୟାଗୁଡ଼ିକ ମଧ୍ୟ ଦିବ୍ୟ, ତଥାପି ସେଗୁଡ଼ିକ ଭଗବତ୍ ଲୀଳା ସହିତ ସମାନ ନୁହେଁ। ଭଗବାନଙ୍କର ସାଧାରଣ ଲୀଳା ମଧ୍ୟ ଅତୀବ ଅଲୌକିକ। ଉଦାହରଣାର୍ଥ, ଭଗବାନଙ୍କର ରାସଲୀଳା ଲୌକିକ ଦେଖାଯାଉଥିଲେ ହେଁ ତାହା ପଢ଼ିଲେ ଓ ଶୁଣିଲେ ସାଧକର କାମବୃତ୍ତି ନଷ୍ଟ ହୋଇଯାଏ। ଏହି ଜଗତ ଭଗବାନଙ୍କର ଆଦି ଅବତାର। ତାତ୍ପର୍ଯ୍ୟ ହେଲା, ଭଗବାନ ହିଁ ଜଗତ ରୂପରେ ଅଭିବ୍ୟକ୍ତ ହୋଇଛନ୍ତି, କିନ୍ତୁ ଜୀବ ଭୋଗାଶକ୍ତି ଯୋଗୁଁ ଜଗତକୁ ଭଗବତ୍ ସ୍ୱରୂପ ସ୍ୱୀକାର ନକରି ନାଶବାନ ଜଗତ ରୂପେ ଧାରଣ କରିଛି। ଏହି ଧାରଣାର ଦୂରୀକରଣ ପାଇଁ ସାଧକ ଦୃଢ଼ତାପୂର୍ବକ ସ୍ୱୀକାର କରିବା ଉଚିତ ଯେ ଯାହା କିଛି ଦେଖାଯାଉଛି ସବୁ ଭଗବାନଙ୍କ ସ୍ୱରୂପ ଏବଂ ଯାହା କିଛି ହେଉଛି ସବୁ ଭଗବାନଙ୍କର ଲୀଳା। ଏପରି ସ୍ୱୀକାର କଲେ ଜଗତ ଜଗତ ରୂପରେ ରହିବ ଏପରି ସ୍ୱୀକାର କଲେ ଜଗତ ଜଗତ ରୂପରେ ରହିବ ନାହିଁ ଏବଂ ଭଗବାନଙ୍କ ବ୍ୟତୀତ କିଛି ନାହିଁ ବୋଲି ଅନୁଭବ ହୋଇଯିବ। ଅନ୍ୟ ପ୍ରକାରେ କହିଲେ, ସଂସାର ଲୁପ୍ତ ହୋଇଯିବ ଏବଂ କେବଳ ଭଗବାନ ହିଁ ରହିଯିବେ, କାରଣ ପ୍ରତ୍ୟେକ ବସ୍ତୁ ଓ ବ୍ୟକ୍ତିକୁ ଭଗବାନଙ୍କର ସ୍ୱରୂପ ଏବଂ ପ୍ରତ୍ୟେକ କ୍ରିୟାକୁ ଭଗବାନଙ୍କର ଲୀଳା ମନେ କଲେ ଭୋଗଶକ୍ତି ଓ ରାଗଦ୍ୱେଷ ରହିବ ନାହିଁ। ଭୋଗାଶକ୍ତି ନାଶ ହୋଇଗଲେ ଯେଉଁ କ୍ରିୟାଗୁଡ଼ିକ ଆଗରୁ ଲୌକିକ ଦେଖାଯାଉଥିଲା ସେଗୁଡ଼ିକ ଅଲୌକିକ ଭଗବଲୀଳା ସ୍ୱରୂପ ଦେଖାଯିବ ଏବଂ ଯେଉଁଠି ଆଗରୁ ଭୋଗାଶକ୍ତି ଥିଲା ସେଠାରେ ଭଗବତ୍ ପ୍ରେମ ଜାଗ୍ରତ ହେବ। ଭଗବାନ ଯେପରି ରୂପ ଧାରଣ କରନ୍ତି ତଦନୁରୂପ ଲୀଳା କରନ୍ତି। ସେ ଅର୍ଚ୍ଚାବତାର ଅର୍ଥାତ୍ ମୂର୍ତ୍ତି ରୂପ ଧାରଣ କଲେ ମୂର୍ତ୍ତି ପରି ଅଚଳ ରହିବାର ଲୀଳା କରନ୍ତି। ସେ ଯଦି ଅଚଳ ନ ରହିବେ ତାହା ଅର୍ଚ୍ଚାବତାର ହେବ କିପରି?
ଭଗବାନ ରାମକୃଷ୍ଣ ଆଦି ରୂପ ଧାରଣ କରିଛନ୍ତି ଏବଂ ମତ୍ସ୍ୟ କଚ୍ଛପ ଆଦି ରୂପ ମଧ୍ୟ ଧାରଣ କରିଛନ୍ତି। ସେ ଯେପରି ରୂପ ଧାରଣ କରିଥିଲେ ସେହିପରି ଲୀଳା କଲେ। ଭଗବାନ ବରାହ ଅବତାରରେ ଶୁକର ହୋଇ ଲୀଳା କଲେ ଏବଂ ବାମନ ଅବତାରରେ ବ୍ରହ୍ମଚାରୀ ବ୍ରାହ୍ମଣ ହୋଇ ଲୀଳା କଲେ। ଏଥିରୁ ସାଧକ ବୁଝିବା ଉଚିତ ଯେ ଏବେ ବି ଯାହା କିଛି ହେଉଛି ସେ ସବୁ ଭଗବାନଙ୍କର ଲୀଳା। ଧନ୍ୟବାଦ ଶ୍ରୋତା ବନ୍ଧୁ। ଆଜି ପାଇଁ ଶ୍ଳୋକ ନମ୍ବର 9 ର ବ୍ୟାଖ୍ୟା ଥିଲା ରାଧେ ରାଧେ।